ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଳରାମପୁରର କାଠ ପୋଲ। ଏହି ପୋଲ 2 ବର୍ଷ ହେଲାଣି ଭାଙ୍ଗି ଯାଇଥିଲା। ଏହି ପୋଲର ମରାମତି ପାଇଁ ମୁଁ ଏକ ଇସୁ ଭିଡ଼ିଓ ତିଆରି କରିଥିଲି ଜୁଲାଇ 2013। ଏଇ ଯେଉଁ ଦେଖୁଛନ୍ତି କାଠ ପୋଲ, ଏହି କାଠ ପୋଲରେ ଦୈନନ୍ଦିନ ବହୁତ ପିଲା ସ୍କୁଲ କଲେଜରେ ପାଠ ପଢ଼ିବା ଯାଉଛନ୍ତି। ତା ସହିତ ଆମ ଏଠି ବିଭିନ୍ନ ଲୋକ ମାର୍କେଟିଂ ମେଡ଼ିକାଲ ପାଇଁ ନିର୍ଭର କରୁଛନ୍ତି। ଏହି ପୋଲ ଦେଇ ବହୁତ ଲୋକ ଯିବା ଆସିବା କରୁଛନ୍ତି। ତା ସହିତ ଏବେ ତ ବର୍ଷା ଦିନ, ଏଇ ବର୍ଷା ଦିନ ନାଳରେ ପାଣି ଅଛି, ଯାହାଫଳରେ କି ଖଣ୍ଡିଆ ପୋଲ, ଯାହାଦ୍ୱାରା କି ଲୋକମାନେ ବହୁତ ଅସୁବିଧା ମଝିରେ ଥର ଭାଙ୍ଗି ଯାଇଥିଲା। ଏହି ସମସ୍ୟା ସମାଧାନ ପାଇଁ ସାଧାରଣ ଜନତା 2ଟି ଦାବି ରଖିଥିଲେ। ପ୍ରଥମ ଦାବିଟି ଥିଲା ଏହି କାଠ ପୋଲର ମରାମତି ହେଉ। ଦ୍ୱିତୀୟ ଦାବିଟି ଥିଲା ଏକ ସିମେଣ୍ଟ କଂକ୍ରିଟ ପୋଲ ତିଆରି କରାଯାଉ। ସେମାନଙ୍କର 2ଟି ଦାବିରୁ ପ୍ରଥମ ଦାବିଟି ଡେରିରେ ହେଲେ ମଧ୍ୟ ପୂରଣ ହୋଇଛି। ଏ ଯେଉଁ କାଠ ପୋଲ ଦେଖୁଛନ୍ତି, ସିଏ ପୂର୍ବରୁ ତ ଭାଙ୍ଗି ଯାଇଥିଲା, ଫୋଟା ଫୋଟା ଖସି ପଡ଼ିଥିଲା, ଯାହାଫଳରେ କି ଆମ ପାଦରେ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଥିଲା, ଲୋକ ଯିବା ଆସିବା କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ମରାମତି ହୋଇଛି, ଲୋକ ଯିବା ଆସିବା କରିପାରୁନି, ତା ସହିତ ବି ଦୁଇଚକିଆ ଯାନ, ସାଇକେଲ, ମୋଟରସାଇକେଲ ଯିବା ଆସିବା କରିପାରୁଛନ୍ତି। ଆସନ୍ତୁ ଦେଖିବା କିପରି ସମ୍ଭବ ହୋଇଛି କାଠ ପୋଲର ମରାମତି ପ୍ରକ୍ରିୟା। କୁଜଙ୍ଗ ସର୍କଲ ଜଳସେଚନ ବିଭାଗର SDO ବାମଦେବ ବିଶ୍ୱାଳଙ୍କୁ ଏହିସବୁ କାମ ଯାହାଙ୍କ ଦ୍ୱାରା ସମ୍ଭବ ହୋଇପାରିବ ତାଙ୍କୁ ମୁଁ ଏବଂ ନକ୍ଷତ୍ର ଚ୍ୟାନେଲ ସାମ୍ବାଦିକ ରଶ୍ମିରଞ୍ଜନ ମହାପାତ୍ର ଜଣାଇଲା ପରେ SDO ସାର୍ କହିଲେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ଯଥାଶୀଘ୍ର କରାଇଦେବେ ବୋଲି। ବର୍ଷା ଦିନ ବେସିକାଲି ବର୍ଷା ଦିନ ଅସୁବିଧା ହେଉଥିଲା, ତେଣୁ ଆମେ ତାକୁ ଇଏ କଲା ପରେ SDO ଯିଏ ଥିଲେ ଆମର ଇରିଗେସନ ଜଳ ସମ୍ପଦ ବିଭାଗର ବାମନ୍ତ ବିଶ୍ୱାଳ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମେ 15 ଦିନ ଭିତରେ ସେ କାଠ ପୋଲଟି ରିପ୍ୟାରିଂ ଦେବେ କଥା ଦେଇଥିଲେ। ତେଣୁ ଏବେ ଆମେ ଦେଖିଲୁ ଯେ 15 ଦିନ ଭିତରେ ସେ କାଠ ପୋଲଟିକୁ ରିପ୍ୟାରିଂ କରୁଛନ୍ତି। ଏହି ସମସ୍ୟାର ସମାଧାନ ହୋଇଥିବାରୁ SDO ମହାଶୟଙ୍କୁ ଏବଂ ରଶ୍ମିରଞ୍ଜନ ଭାଇଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।